ଓଡ଼ିଶା 365 ଚ୍ୟାନେଲର ଭିତ୍ତିରିକଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଗୁଣଗ୍ରାହୀ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି। ମୁଁ ନାରାୟଣ ମିଶ୍ର। ଆଜି ଆମେ ଏଭଳି ଜଣେ ଭକ୍ତ କଥା ଆଲୋଚନା କରିବା ଯିଏକି ବେଶ୍ୟାସକ୍ତ ଥିଲେ ଏବଂ ବାରମ୍ବାର କାମାତୁର ହୋଇଥିବା ହେତୁ ବେଶ୍ୟାଳୟ ଛାଡ଼ିକିରି ପୁଣି ଈଶ୍ୱର ପ୍ରାପ୍ତି ଦିଗରେ ମନ ଗଲେ ବି ପୁଣି ଥରେ ସେ ସିଆଡ଼କୁ ଯେ ତାଙ୍କ ମନ ଯାଉଥିଲା। ଆମରି ସାଧାରଣ ମଣିଷଙ୍କ ଭଳିଆ ଆମେ ପୂଜା କରୁଥିବା କିନ୍ତୁ ମନ ତାମର ଥିବ ଅନ୍ୟାନ୍ୟ ଅନୀତିକର କାର୍ଯ୍ୟରେ ବା ବାକି ରହିଥିବା କାର୍ଯ୍ୟରେ। ଗୋଟେ ନଈ ଅଛି ଦାକ୍ଷିଣାତ୍ୟରେ, ତାକୁ କହନ୍ତି କୃଷ୍ଣା ନଦୀ। ସେଇଟାକୁ କେତେକ କହନ୍ତି କୃଷ୍ଣବେଣା, ଆଉ କେତେକ କହନ୍ତି କୃଷ୍ଣା ନଦୀ, କେତେକ ବେଣା ନଦୀ ବି କହନ୍ତି। ସେ ନଦୀର ଏପଟରେ ଜଣେ ଶ୍ରୀରାମ ଦାସ ବୋଲି ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ପୂଜାପୂଜି ଶ୍ୟାମସୁନ୍ଦରଙ୍କ ମୂର୍ତ୍ତି, କୃଷ୍ଣଙ୍କ ମୂର୍ତ୍ତି କରି ସେ ପୂଜା ନକଲା ପର୍ଯ୍ୟନ୍ତ ଜଳପାନ କରୁନଥିଲେ। ତାଙ୍କ ପୁଅ ହେଉଛନ୍ତି ବିଲ୍ୱମଙ୍ଗଳ। ବିଲ୍ୱମଙ୍ଗଳ ମଧ୍ୟ ବାପାଙ୍କ ପରି ମହାନ ଭକ୍ତ ଥିଲେ ଶ୍ରୀକୃଷ୍ଣଙ୍କର। ସେ ବି ପୂଜାପୂଜିରେ ନିମଗ୍ନ ରହୁଥିଲେ, ଘଣ୍ଟା ଘଣ୍ଟା ଧରିକିରି ଶ୍ରୀକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତିକି ଚାହିଁ ବସୁଥିଲେ, ବାପାଙ୍କ ପୂଜାରେ ସାହାଯ୍ୟ କରୁଥିଲେ, ନିଜେ ବି ପୂଜା କରୁଥିଲେ। ଥରେ ସେ ନଈର ଆରପଟକୁ ଯାଇଥିଲେ, ଏପଟେ ତାଙ୍କ ଘର, ସେ କୃଷ୍ଣବେଣା ନଦୀର ଆରପଟକୁ ସେ ଯାଇଥିଲେ। ସେଠି ଦେଖିଲେ ଗୋଟେ କି ଉତ୍ସବ ଚାଲିଛି, ସଙ୍ଗୀତ ଚାଲିଛି, ଶସ୍ତା ଗୀତ ସବୁ, ଗାଉଁଲି ଗୀତ ବୋଲା ହେଉଛି, ନାଚ ଗୀତ ହେଉଛି। ସେ ଜାଗାରେ ଯାଇ ପହଞ୍ଚିଲେ, ଦେଖିଲେ ସେଇଟା ହେଉଛି ଗୋଟେ ବେଶ୍ୟାର ଘର। ବେଶ୍ୟା ନାଁ ହେଉଛି ଚିନ୍ତାମଣି ବେଶ୍ୟା। ଚିନ୍ତାମଣିକି ଦେଖି ଇଏ ଯେତିକି ଆକର୍ଷିତ ନହେଲେ କି ଏ ବିଲ୍ୱମଙ୍ଗଳ, ଚିନ୍ତାମଣି ବେଶ୍ୟା ବିଲ୍ୱମଙ୍ଗଳଙ୍କର ସୁନ୍ଦର ସୁଷ୍ଠବ ଚେହେରା, ବ୍ରାହ୍ମଣ ଏବଂ ମୁଖରୁ ଜ୍ୟୋତି ବାହାରୁଛି, ୟାଙ୍କୁ ଦେଖି ସେ ବେଶୀ ଆକର୍ଷିତ ହେଲେ କିଏ ଚିନ୍ତାମଣି ବେଶ୍ୟା। ତେଣୁ ଉଭୟ ପରସ୍ପର ଆଡ଼କୁ ଆକର୍ଷିତ ହେବା ଦ୍ୱାରା ବିଲ୍ୱମଙ୍ଗଳ ଆଉ ସେଠୁ ଆସିବାକୁ ଇଚ୍ଛା କଲେ ନାହିଁ। ଦିନେ ଦୁଇ ଦିନ ଖଣ୍ଡେ ରହିଲେ, ତାପରେ ଆସିଲେ ଘରୁ। ଘରକୁ ଆସିଲେ ବି ତାଙ୍କ ମନ ଆଉ ମାନିଲାନି, ପୁଣି ସେଠିକି ଗଲେ। ବାରମ୍ବାର ସେ ଗୋଟେ ସପ୍ତାହରେ 5 ଦିନ ସେଠି ରହିଲେ, 2 ଦିନ ଘରେ ରହୁଥିଲେ, କୌଣସି ଦିନ ପୁରା ରହୁନଥିଲେ ଘରେ। କେମିତି ପାରେ ସେମିତି ଚିନ୍ତାମଣି ପାଖକୁ ଯିବେ, ସେ ବ୍ୟତୀତ ହେଉଥିଲେ। କାରଣ ଶାସ୍ତ୍ରରେ କୁହାଇଛି କାମାତୁରାଣ ନ ଭୟଂ ନ ଲଜ୍ଜା, ସମ୍ଭୋଗ ପ୍ରତି ଯାହାର ଇଚ୍ଛା ରହିଲା ସିଏ କାହାକୁ ଡରିବନି, ଲାଜସରମ ବି ତା'ଠି ନଥାଏ। ସେଇଆ ଠିକ୍ ହେଇଥିଲା ବିଲ୍ୱମଙ୍ଗଳଙ୍କଠାରେ। ତାଙ୍କ ବାପା ତାଙ୍କୁ ଯେତେ ବୁଝେଇଲେ, ସେ ଯେତେବେଳେ ଘରକୁ ଆସନ୍ତି ତାଙ୍କ ବାପା ବୁଝାନ୍ତି, ତାଙ୍କ ସ୍ତ୍ରୀ ବି ବୁଝାନ୍ତି, କିନ୍ତୁ ଇଏ ବାପା ପତ୍ନୀ କାହାରି କଥା ଶୁଣୁନଥିଲେ। ସମୟ ପାଇଲା ମାତ୍ରେ ଚିନ୍ତାମଣି ବେଶ୍ୟା ଘରକୁ, ନଈ ଆରପଟରେ ଥିବା ଚିନ୍ତାମଣି ବେଶ୍ୟା ଘରକୁ ପଳାଉଥିଲେ ଏବଂ ସେଠି ବେଶୀ ସମୟ ସେ ରହୁଥିଲେ। ଏଇ ଚିନ୍ତାରେ ବାପା ତାଙ୍କର ଶଯ୍ୟାଶାୟୀ ହେଲେ ଏବଂ ମରିଗଲେ ବି। ମରିଯିବା ଦ୍ୱାରା ବିଲ୍ୱମଙ୍ଗଳକୁ ବେଶୀ ସୁବିଧା ହୋଇଗଲା, ଆଉ ଘରକୁ ସେ ମୋଟେ ଆସିଲେ ନାହିଁ। 4 ଦିନ 5 ଦିନରେ ଥରେ ଲେଖାଏଁ ଆସିବି, ଅଳ୍ପ ସମୟ ପାଇଁ ଚାଲିଯାଆନ୍ତି। ଏମିତି ଚାହୁଁ ଚାହୁଁ ବର୍ଷେ ବିତିଗଲା। ବାପାଙ୍କର ଶ୍ରାଦ୍ଧ ଦିବସ ଆସିଲା। ଗାଁ ଲୋକେ କହିଲେ, ଆରେ ଆମେ ସିନା ଶ୍ରାଦ୍ଧରେ ସବୁ ଜିନିଷପତ୍ର ଯୋଗାଡ଼ କରିଦେବୁ, ସାହାଯ୍ୟ କରିବୁ, କିନ୍ତୁ ପୁଅଟା ନ ଆସିଲେ କିଏ ଦେବ, କିଏ ପିଣ୍ଡ ପାଣି ଦେବ କିଏ, କିନ୍ତୁ ପୁଅକୁ ଆଣିବାକୁ ଯିବ କିଏ। ତାଙ୍କ ସ୍ତ୍ରୀ ତ କଥା ସେ ମାନିବେ ନାହିଁ, ଜାଣିଛନ୍ତି ଭଲକିରି ସ୍ତ୍ରୀ ସତୀ ସ୍ୱାଧୀ ପତିବ୍ରତା, କିନ୍ତୁ ସେ ଜାଣିଛନ୍ତି ଯେ ତାଙ୍କ କଥା ସେ ଶୁଣିବେନି। ତେଣୁ ତଥାପି ସେ ଗଲେ, ଯାଇକରି ଚିନ୍ତାମଣି ବେଶ୍ୟା ନିକଟରେ ପହଞ୍ଚିଲେ। ତାକୁ ଏକାନ୍ତରେ ତା ପାଦ ଧରି ଅନୁରୋଧ କଲେ ଯେ ଗୋଟିଏ ଦିନ ପାଇଁ ହଉ ପଛକେ ବିଲ୍ୱମଙ୍ଗଳକୁ ଆମ ଘରକୁ ପଠାଅ, ଦିନେ ଛାଡ଼ି ତାଙ୍କ ବାପାଙ୍କ ଶ୍ରାଦ୍ଧ, ବିନା ପୁଅରେ କେମିତି ପିଣ୍ଡ ପାଣି ଦିଆହେବ। ଚିନ୍ତାମଣି ସ୍ତ୍ରୀ ଲୋକ ଥିଲା ବେଶ୍ୟା, ସେ ଜାଣେ କ'ଣ ଦରକାର କ'ଣ ନ ଦରକାର। ଠିକ୍ ଅଛି, ମୁଁ ପଠାଇଦେବି। ସେ ପଠାଇଲା ବିଲ୍ୱମଙ୍ଗଳକୁ, ଚିନ୍ତାମଣି ବେଶ୍ୟା ପଠାଇଲା ତା ନିଜ ଘରକୁ, ବିଲ୍ୱମଙ୍ଗଳ ଘରକୁ। ପିଣ୍ଡ ପାଣି ଦିଆହେଲା, ସରିଲା, ତେଣୁ ରାତି
ବହୁତ ହେଇଗଲାଣି। ତାଙ୍କ ସ୍ତ୍ରୀ କହିଲେ ତୁମେ ଆଜି ରହିଯାଅ, ତୁମେ ଯିବା କଥା ବାହାରୁଛ ନଈ ଆରପଟକୁ, ଏତେ ରାତି ବର୍ଷା କେତେ ଜୋର ହେଉଛି, ଯିବ କେମିତି ତୁମେ ଏତେ ଅନ୍ଧାରରେ? ନା ମୁଁ ଯିବି, ଯେମିତି ହେଲେ ମୁଁ ଯିବି। ସେ ଗଲେ ବି ଅନ୍ଧାରରେ ବର୍ଷା ରାତିରେ ଗଲେ, ବାଟରେ ଭାବିଲେ ଯେ ଯଦି ମୁଁ ବଞ୍ଚିବି ବଞ୍ଚିବି ପହଞ୍ଚିଯିବି ତ ବଞ୍ଚିବି, ଚିନ୍ତାମଣି ବେଶିଆ ପାଖରେ ପହଞ୍ଚିବି, ଯଦି ନ ପହଞ୍ଚି ପାରିବି ମଲେ ମରିବି ଆଉ କ'ଣ, କିନ୍ତୁ ଯିବାକୁ ଚେଷ୍ଟା କରିବି। ଏଣେ ତାଙ୍କ ସ୍ତ୍ରୀ ତାଙ୍କ ପଛେ ପଛେ ଗଲେ, କିନ୍ତୁ କିଛି ଅନ୍ଧାରରେ ଆଉ ଦେଖିପାରିଲେନି ତାଙ୍କୁ, କହିଲେ ଜୀବନ ରଖିବାକୁ କିଛି ଲାଭ ନାହିଁ। ତାଙ୍କ ସ୍ତ୍ରୀ ଡେଇଁ ପଡ଼ିଲେ ସେ ନଦୀକି, କୃଷ୍ଣ ବେଣା ନଦୀକି, ମରିଗଲେ। ସବ ହେଇକିରି ଭାସି ଭାସି ଯାଉଛୁ, ଇଆଡ଼େ ନଈ କୂଳେ କୂଳେ ଦୌଡ଼ି ଦୌଡ଼ି କେଉଁବାଟେ ଯିବି ବୋଲିକି ଆଉ ବାଟ ପାଇଲେନି, ଡେଇଁ ପଡ଼ିଲେ ନଈକି, କିଏ ବିଲ ମଙ୍ଗଳ। ଡେଇଁ ପଡ଼ିଲେ କି ସେ ଶବଟିକି ଧରିକିରି ସେ ଆରପଟକୁ ଚାଲିଗଲେ, ଶବକୁ ଭାରା କରିକି ଆରପଟକୁ ଚାଲିଗଲେ। ଶବଟି ଆରପଟେ ଲାଗିକି ରହିଲା, ଗୋଟେ ଗଛ ଡଳାଟା ଥିଲା ସେଠି ଲାଗିକି ରହିଲା, ଇଏ କୂଳକୁ ଚାଲିଗଲେ। ଚିନ୍ତାମଣି ବେଶିଆ ଘରେ ଯାଇ ପହଞ୍ଚିଲେ, ଭୟଙ୍କର ବର୍ଷା ଅନ୍ଧାର ରାତି, ଦେଖିଲେ ଗୋଟେ ରସି ଭଳି କ'ଣ ଓହଳିଛି, ତାକୁ ଧରିକିରି ଉପରକୁ ଉଠିଗଲେ। ସେଇଟା ରସି ନୁହଁ, ସେଇଟା ହେଉଛି ଗୋଟେ ବିରାଟ ଅଜଗର ସାପ, ଗୋଟେ ଛାତ ଉପରେ ପଡ଼ିଥିବା ଗୋଟେ ବାଉଁଶ ଦେହରେ ପୁରା ଗୁଡ଼େଇ ହେଇଛି, ତା ଲାଞ୍ଜଟା ତଳକୁ ଉଠିଥିଲା, ୟାକୁ ଧରି ସେ ଉଠିଗଲେ। ଛାତ ଉପରେ ଉଠିଲା ବେଳକୁ ଛାତ ଉପରେ କବାଟ ବନ୍ଦ, କହିଲେ ଯଦି ମୁଁ କବାଟ ବାଡ଼ଉଛି ଡାକୁଛି ପାଖ ପଡ଼ିଶା ସବୁ ଜାଣିବେ, କହିଛି ଚୋର ପଶ୍ଚି ବୋଧେ, ସବୁ ପହଞ୍ଚିଯିବେ, ମୋତେ ମାଡ଼ ଗୁଡ଼ିଏ ହେବ, ମୁଁ ଆଉ ଡାକିବିନି। ସେ କ'ଣ ଦୁମ୍କିନି ଡେଇଁଲେ ଯେ ଅଗଣାକୁ, ଛାତ ଉପରୁ ଅଗଣାକୁ ବିଲୁମଙ୍ଗଳ ଡୁମ୍କିନି ଡେଇଁଲେ, ବହୁତ ଜୋର ଶବ୍ଦ ହେଲା। ଚିନ୍ତାମଣି ଉଠିଗଲେ, ଚିନ୍ତାମଣି ବେଶିଆ କ'ଣ ଏମିତି ଶବ୍ଦ ହେଲା, ଦେଖିଲା ବେଳକୁ ବିଲୁମଙ୍ଗଳ କହିଲେ ତୁମେ କେମିତି ଆସିଲ ଏ ରାତିରେ, ବର୍ଷା ରାତିରେ ଆସିଲ କେମିତି ଯାକ ନଈ ପାର ହେଇକିରି? ନା ତୁମେ ଯେଉଁ ଡଙ୍ଗା ଭଳିଆ ଗୋଟେ ଜିନିଷ, ଗୋଟେ ବଡ଼ ଜିନିଷ ପଠେଇଥିଲ, ତା ଦେହରେ ତାକୁ ଭାରା କରି ପଳେଇ ଆଇଲି, ତୁମେ ବୋଧେ ପଠେଇଥିବ, ନହେଲେ କିଏ କାହିଁ ନଈରେ ଜିନିଷ ଏମିତି କେଉଁଠୁ ମିଳୁଥିଲା, ମୁଁ ତ ମରି ଯାଇଥାନ୍ତି ନହେଲେ। ନା ଏଠି କେମିତି ଆସିଲ ଛାତ ଉପରକୁ? ନା ଗୋଟେ ରସି ତୁମେ ଓଢ଼ିନଥିଲ? ଚାଲ ଦେଖିବା କେଉଁ ରସି, ମୁଁ ତ କିଛି ରସି ଓଢ଼େଇନି। ଦେଖିଲା ଗୋଟେ ବିରାଟ ସାପ ବାଉଁଶରେ ଗୁଡ଼େଇ ହେଇଛି, ତା ଲାଞ୍ଜଟାକୁ ଧରିକି ଆସିଛନ୍ତି। ଚାଲ ନଦୀ କୂଳରେ କେଉଁଠୁ ମୁଁ ଡଙ୍ଗା ପଡ଼ିଥିଲି ଦେଖିବା, ଗଲାବେଳକୁ ନଦୀ କୂଳରେ ସେ ଶବଟି କଡ଼ରେ ଲାଗିଛି, ତେଣୁ ଗଛ ଡାଳ ଦେହରେ, ସେ ଶବଟିକୁ ଓଲଟେଇ ଦେଖିଲେ ସେ ହେଉଛି ବିଲୁମଙ୍ଗଳଙ୍କ ସ୍ତ୍ରୀ। ତାପରେ ତାକୁ ଟାଣି ଟାଣିକିରି ଆଣିଲେ ଚିନ୍ତାମଣି ବେଶିଆ ତାଙ୍କ ଘରକୁ, ଜେଛା ତାକରି ଶୋଧିଲେ, କହିଲେ ତୁମେ ମଣିଷଟି ତ ମୁଁ କୁହନ୍ତି, ତୁମେ ଗୋଟେ ସାପ ଲାଞ୍ଜକୁ ଧରିକିରି ଉପରକୁ ଉଠୁଛ, ନିଜ ସ୍ତ୍ରୀ ତୁମକୁ ନ ପାଇକିରି, ବର୍ଷାକାଳ ତୁମେ ବର୍ଷକୁ ଅଧିକ ହେଲାଣି ତୁମେ ଏଇଠି ସବୁବେଳେ ରହୁଛ, ଘର ଗଲନି, ବାପା ମାଆଙ୍କୁ ପଚାରିଲନି, ପିଲାଛୁଆ କ'ଣ କରୁଛନ୍ତି ଦେଖିଲନି, ଏଇଭଳି ସତୀ ସ୍ତ୍ରୀ ଯିଏକି ମୋତେ ଆସି ଗୋଡ଼ ଧରିକିରି ତୁମକୁ ଡାକିକି ନେଇଥିଲା ଦିନଙ୍କ ପାଇଁ, ସିଏ ମଲା, ଏବଂ ସିଏ ମଲା ପରେ ମଧ୍ୟ ତୁମ ପ୍ରାଣ ରଖିବା ପାଇଁକି ତା ସବୁ କାମ ଦେଲା, ତୁମକୁ ଲଜ୍ଜା ଟିକେ ଆସୁନି କି? ତୁମର ଏତେ କ'ଣ ମନ ତୁମର ଏଇ କାମ କାମ ପ୍ରତି କ'ଣ, ଏଥିରେ ଅଛି କ'ଣ, ଏ ଶରୀରରେ ଅଛି କ'ଣ? ସେଟା ତ ଧ୍ୱଂସ ହେବ ଦିନେ, ଖମ୍ବ ଭଳି ଅସ୍ଥି ଉଡ଼େ, ତା ଦେହରେ ରକ୍ତ ମାଂସ ବୋଳା ହେଇଛି, ମଜା ଏସବୁ ବୋଳା ହେଇଛି, ଉପରେ ଚମଡ଼ାଟେ ଢଙ୍କା ହେଇଛି, ଭିତରେ ମଳମୂତ୍ର ଭର୍ତ୍ତି ହେଇଛି, ଏଇଭଳି ଜିନିଷଟାକୁ ତୁମେ ଭଲ ପାଉଛ? ଛି, ତୁମକୁ ଲଜ୍ଜା ଟିକେ ଲାଗୁନି? ବହୁତ କଥା କହିଲେ, ଘଣ୍ଟା ଦୁଇ ଘଣ୍ଟା କାଳ ବସି ତାକୁ ଝାଡ଼ିଲେ। ତାପରେ ତାଙ୍କର ତ ପୂର୍ବ ସଂସ୍କାର ଥିଲା, ଭଗବାନ ଯେବେ ଥରେ ଭାବନା ଭଲ ହେତୁ ଜଣକୁ ଆଦରିଥାନ୍ତି, ସେ ମଝିରେ ମଝିରେ ଅପକର୍ମ କଲେ ବି, ଅବାଟକୁ ଗଲେକି ଗଲେ ବି ଭଗବାନ ପୁଣି ବ୍ୟବସ୍ଥା କରନ୍ତି କେମିତି ତାକୁ ନିଜ ପାଖକୁ ଆଣିବେ। ତା ମନରେ ଯେଉଁ ହୃଦୟରେ ଆଗରୁ ଶ୍ୟାମସୁନ୍ଦର ବସିଥିଲେ, ଶ୍ରୀକୃଷ୍ଣ ବସିଥିଲେ, ସେଇଠି ସେ ଚିନ୍ତାମଣି ବେଶିଆକୁ ବସେଇଥିଲା, ସେଇଠି ପୁଣି ଚିନ୍ତାମଣି ବେଶିଆକୁ କାଢ଼ିକିରି ପୁଣି ଶ୍ୟାମସୁନ୍ଦରକୁ ବସେଇଲା। ତା'ର ମନ ହେଲା ଯେ ନାଇଁ, ମୁଁ ଆଜିଠୁ ପୁଣି ସେଇ ଶ୍ୟାମସୁନ୍ଦରଙ୍କ ପୂଜା ହିଁ କରିବି। ଚିନ୍ତାମଣି ବେଶିଆ କହିଲା, ମୁଁ ଆଉ ଏ ଧନ୍ଦା ଘୃଣ୍ୟ ଧନ୍ଦା କରିବିନି। ତା ଘରେ ଗୋଟେ ବୀଣା ଥିଲା, ମୃଦଙ୍ଗ ଥିଲା, ଚିନ୍ତାମଣି ବେଶିଆ ବୀଣା ବଜେଇଲା, ଏହାକୁ କହିଲା ତୁମେ ମୃଦଙ୍ଗ ବଜା, କାହାକୁ, ବିଲୁମଙ୍ଗଳକୁ। ରାତିରେ ସେଇ ରାତିରେ ଘଟଣା ଘଟିଛି, ସକାଳ ରାତି ପାଇଲା ବେଳକୁ ଗାଁ ଲୋକ ଦେଖିଲେ, କହିଲେ କ'ଣ ଏଠି ସବୁ ଶସ୍ତା ଗୀତ ବାଜେ, ଏସବୁ ଜିନିଷ ବେଶିଆ ଘର ଏଇଟା, ଏଠି କ'ଣ ଏମିତି ମୃଦଙ୍ଗ ବୀଣା ବାଜୁଛି, ଭଜନ କୀର୍ତ୍ତନ ହେଉଛି କ'ଣ, ଚାଲ ଦେଖିବା। ଦେଖିଲା ବେଳକୁ ଏ ଦୁଇ ଜଣ ଯାକ ସେଇଥିରେ ବ୍ୟସ୍ତ, ସେଇଠି ପୂଜାପୂଜି ଚାଲିଲା, ଏବଂ ଦୁଇ ଜଣ ଯାକ ଭକ୍ତିପ୍ରଦ ହୃଦୟରେ ଶ୍ରୀକୃଷ୍ଣଙ୍କୁ ଡାକି ଚାଲିଲେ। କିଛି ଦିନ ପରେ ଦୁଇ ଜଣ ଯାକ ଅଲଗା ହେଇଗଲେ। ବିଲୁମଙ୍ଗଳ କହିଲା, ମୁଁ ଅଯୋଧ୍ୟାକୁ ଯିବି,
ବୃନ୍ଦାବନ ଯିବି, ଅଯୋଧ୍ୟା ହଉ ବୃନ୍ଦାବନ ହଉ, ମୁଁ ଯେଉଁଠି ଗଲେ ଯିବି, ଏଠି ମୁଁ ରହିବିନି, କାରଣ ସେଠି ତାଙ୍କର ମୂର୍ତ୍ତି ସେଠି ଅଛି, ଏଠି ମୁଁ ରହିବିନି, ଚାଲିଲେ। କିନ୍ତୁ ଇଏ ହେଉଛି ଦକ୍ଷିଣ ଭାରତ, ଯେଉଁଠି ତାଙ୍କ ଘର, ଅଯୋଧ୍ୟା ହଉ କି ବୃନ୍ଦାବନ ହଉ, ସେ ଯାଇ ଉତ୍ତର ଭାରତରେ କାହିଁ ଦୂର, ସେତେବେଳେ ତ ଆଉ ଗାଡ଼ି ମଟର କିଛି ନାହିଁ, ଚାଲିକିରି ଗଲେ କେତେ ବର୍ଷ ଲାଗିବ କି ମାସ ଲାଗିବ କି ଦିନ ଲାଗିବ କିଛି ଜାଣିନାହାନ୍ତି। ଯିବାରେ ଗୋଟେ ଝୁଙ୍କ ଲାଗିଛି ଯେ ମୁଁ ଯିବି, ଭଗବାନ ତ ମାୟାବୀ ମାୟାଧୀଶ, ସେ ସମସ୍ତ ମାୟାର ସେ ହେଉଛନ୍ତି ଅଧୀଶ୍ୱର, ପୁଣି ସେ ବାରମ୍ବାର ନିଜ ଲୋକକୁ ଯାହାକୁ ଭଲ ପାଆନ୍ତି ତାକୁ ବାରମ୍ବାର ପରୀକ୍ଷା କରନ୍ତି। ବିଲ୍ୱମଙ୍ଗଳ ନଦୀ କୂଳରେ ବସିଛନ୍ତି, ଭାବୁଛନ୍ତି କେମିତି ଯିବେ, ଏତେବେଳେ ସେ ଦେଖିଲେ ଯେ ଗୋଟିଏ ସ୍ତ୍ରୀ ଲୋକ, ଅତି ସୁନ୍ଦର ସ୍ତ୍ରୀ ଲୋକ, ବହୁତ ଗଣା ଗାଣ୍ଠି ପିନ୍ଧିଛି, ରୁଣୁଝୁଣୁ ଶବ୍ଦ କରି ନଈକି ଆସିଲା ପାଣି ନେବାକୁ। ପାଣି ନେଇକିରି ଗଲା, ଇଏ ତା ରୂପରେ ଏତେ ବିମୋହିତ ହୋଇଗଲେ ଯେ ଶ୍ୟାମସୁନ୍ଦରଙ୍କ ଜାଗାରେ ତାଙ୍କ ହୃଦୟରେ ପୁଣି ସେ ସ୍ତ୍ରୀ ଲୋକକୁ ବସେଇଦେଲେ, ତା ପଛେ ପଛେ ଗଲେ, ଏତେ ସୁନ୍ଦର ସ୍ତ୍ରୀ ବି ଛାନ୍ତି, ତାଙ୍କ ପଛେ ପଛେ ଗଲେ। ସେ ଯାହା ଘର, ଯେଉଁ ନିଜ ଘରକୁ ଗଲେ, ସେ ଘର ଭିତରକୁ ଗଲେ, ଇଏ ବିଲ୍ୱମଙ୍ଗଳ ତାଙ୍କ ଦୁଆରରେ ଠିଆ ହୋଇ ରହିଲେ। ତାଙ୍କ ସ୍ୱାମୀ ଆସିଲେ, କହିଲେ ସାଧୁ ବାବା ଆପଣ କ'ଣ ଏଠି ଠିଆ ହୋଇଛନ୍ତି? ସେ ଆଉ କିଛି କହିଲେନି, ଭିତରକୁ ଗଲେ, ତାଙ୍କ ସ୍ତ୍ରୀଠୁ ସବୁ ଜିନିଷ ଶୁଣିଲେ, କହିଲେ ତୁମକୁ ଟିକେ ଏତେ ଦିନ ପୂଜାପୂଜି କଲ ଜାଣିପାରିଲ ନାହିଁ, ଘରକୁ ଅତିଥି ଜଣେ ସାଧୁ ଆସିଛନ୍ତି, ସେ ବାହାରେ ଠିଆ ହୋଇଛନ୍ତି, କେତେ ସମୟ ଧରି ଠିଆ ହେଲେଣି, ତୁମେ ଭିତରେ ବସିଛ ଚୁପେଇକିରି, ଯା ତାଙ୍କୁ ଡାକିକି ଆଣ। ଦୁଇ ଜଣ ଯାହା ଗଲେ ତାଙ୍କୁ ଡାକିକି ଆଣିଲେ, ଖାଇବା ପିଇବା ସବୁ ଦିଆହେଲା। କହିଲେ ଦେଖ, ତୁମକୁ ମୋର ସ୍ତ୍ରୀ ବର୍ତ୍ତମାନ ତୁମ ସେବାରେ ରହିଲା, ତୁମେ ଯେତେ ଦିନ ପାରିବ ଏଠି ରୁହ, ଯେଭଳି ସେବା ଖୋଜିବ ସେଭଳି ସେବା ମୋ ସ୍ତ୍ରୀ ତୁମକୁ ଦେବ, ଯାହା ଦରକାର ଘରେ ନଥିବ ମୁଁ ଆଣିକି ଦେବି ବାହାରୁ, ଆପଣଙ୍କ ଭଳି ସାଧୁଙ୍କର ସେବା ଆମେ ପାଇଛୁ, ଆମ ପାଇଁ ସେତିକି ଯଥେଷ୍ଟ। ସେ ଗୋଟେ ଘରେ ରହିଲେ, ସେ ଘରକୁ ଅଳ୍ପ ସମୟ ପରେ ତାଙ୍କ ସ୍ତ୍ରୀ ସୁସଜ୍ଜିତ ହୋଇ ଗଲେ, ହାତରେ ଧରିଛନ୍ତି ଶ୍ୟାମସୁନ୍ଦରଙ୍କ ପ୍ରସାଦ, ଯେଉଁ ଭୋଗ କରିଛନ୍ତି ଠାକୁରଙ୍କ ପାଖରେ, ତାଙ୍କ ଘର ଠାକୁରଙ୍କ ପାଖରେ, ସେ ଭୋଗ ମହମୟ ହୋଇ ଭାସୁଛି। ଯେତେବେଳେ ବିଲ୍ୱମଙ୍ଗଳ ସେ ଭୋଗ ପାଇଲେ, ତାଙ୍କର ମତିଗତି ସବୁ ପରିବର୍ତ୍ତନ ହୋଇଗଲା। କହିଲେ, ମା ତୁମକୁ ତୁମ ସ୍ୱାମୀ କହିଛନ୍ତି ମୁଁ ଯାହା କହିବି ତୁମେ ମାନିବ ନା? ଆଜ୍ଞା। ତା'ର ଗୋଟେ କାମ କର, ତୁମେ ଯୋଡ଼ିଏ ଛୁଞ୍ଚି ଆଣି ମୋତେ ଦିଅ। ନା ଯୋଡ଼ିଏ ନା, ହଁ ଯୋଡ଼ିଏ ଛୁଞ୍ଚି, ଯୋଡ଼ିଏ ଛୁଞ୍ଚି, କାହିଁକିନା ଗୋଟିଏ ଛୁଞ୍ଚିରେ କଲାବେଳକୁ ଯେଉଁ କଷ୍ଟ ହେବ, ଆର ତା କଷ୍ଟ ଆଉ କରିବାକୁ ଇଚ୍ଛା ହେବନି, ଯୋଡ଼ିଏ ଛୁଞ୍ଚି ଏକାଠି ଆଣ। ନା କେଉଁ କଥା କହୁନାହାନ୍ତି, ନା ତୁମେ ଯୋଡ଼ିଏ ଛୁଞ୍ଚି ମୋତେ ଦିଅ। ସେ ସେଇଠୁ ଅନିଚ୍ଛା ସତ୍ତ୍ୱେ ଯୋଡ଼ିଏ ଛୁଞ୍ଚି ଆଣିଦେଲେ। କହିଲେ, ଏଇ ଯେଉଁ ଆଖି ଦୁଇଟି ମୋର ଅଛି, ଏ ହେଉଛି ବଦମାସ, ୟାରି ଯୋଗୁଁ ମୁଁ ଶ୍ୟାମସୁନ୍ଦରକୁ ଛାଡ଼ିକିରି ଚିନ୍ତାମଣି ବେଶିଆକୁ ଦେଖିକି ମୋହିତ ହୋଇଥିଲି, ୟାରି ଯୋଗୁଁ ମୁଁ ପୁଣି ଥରେ ଅବାଟକୁ ଗଲି, ଏବଂ ଅଜଣା ଅଶୁଣା ଜଣେ ସ୍ତ୍ରୀ ଲୋକକୁ, ଖାଲି ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଅନ୍ୟର ସ୍ତ୍ରୀ ହେଲେ ବି ପୁଣି ମୋ ମନ ସାଡ଼କୁ ଗଲା, ଏ ଆଖି ଦୁଇଟି ଫୁଟେଇଦେଲେ ଯିବ, ଦୁଇଟା ଛୁଞ୍ଚି ଧରି ଦୁଇ ଆଖିରେ ଖେପିଦେଲେ, ଫୁଟେଇଦେଲେ, ଧାର ଧାରେ ରକ୍ତ ହୋଇଗଲା। ତାଙ୍କ ସ୍ତ୍ରୀ ଦୌଡ଼ିକି, ସେ ଯିଏ ଯାହାଙ୍କର ଅତିଥି ହୋଇଥିଲେ, ସେ ଦୌଡ଼ି ଯାଇ ତାଙ୍କ ସ୍ୱାମୀ କହିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କାନ୍ଦିଲେ, କହିଲେ, କ'ଣ ଆପଣ କାହିଁ ଆମକୁ ବଦନାମ କଲେ, ଆମ ଘରକୁ ଜଣେ ସାଧୁ ଆସିଛନ୍ତି ଏବଂ ତାଙ୍କ ଅନ୍ଧ ହୋଇଗଲେ ଏଇଠି, ଆମକୁ କାହିଁ ଆଜ୍ଞା ଆପଣ ସାଧୁ ଲୋକ, ଆମକୁ କାହିଁ, ନା ମୁଁ ସାଧୁ ନୁହଁ, ମୁଁ ସାଧୁ ବେଶରେ ଗୋଟେ ଚୋର ପାଷାଣ୍ଡ, ତୁମେ ପ୍ରକୃତ ସାଧୁ, ତୁମେ ପ୍ରକୃତ ସେବା ମନୋବୃତ୍ତି ତୁମର ଅଛି, ଭଗବାନ ତୁମକୁ ସେଇଟା ଦେଇଛନ୍ତି, ମୁଁ ମୋଟେ ସାଧୁ ନୁହେଁ, ଏମିତି ରହିଲା କିଛି ଅସୁବିଧା ନାହିଁ, ମୁଁ ଯିବି ଚାଲି ଘରୁ। ତାକରି ସେ ଘରୁ ବାହାରି ଗଲେ, ଦିନ ଗଲା, ଚାଲିଛନ୍ତି, କୁଆଡ଼େ ଯିବେ, ନା ମୁଁ ଅଯୋଧ୍ୟା ଯିବି, କେତେବେଳେ କହୁଛନ୍ତି ମୁଁ ବୃନ୍ଦାବନ ଯିବି, ଚାଲିଛନ୍ତି, ଅନ୍ଧାର ହେଲା, ରାତିରେ ଚାଲିଛନ୍ତି, ସେମିତି ଡର ମାରିଲା, ଜଙ୍ଗଲ ରାସ୍ତା, ଭଗବାନ ଆଉ ସହିପାରିଲେନି, କହିଲାଣି ଆଉ ପରୀକ୍ଷା ଠିକ୍ ନୁହଁ, ବହୁତ ହଇରାଣ ଲୋକଟି ହେଲାଣି। ସେ ଗୋଟିଏ ଛୋଟ ବାଳକ ରୂପରେ ଆସି ପହଞ୍ଚିଲେ, ତାଙ୍କ ହାତ ଧରି ପକାଇଲେ, କହିଲେ ତୁମେ କିଏ? ନା ମୁଁ ଗୋଟିଏ ଗୋପାଳ, ମୋ ନାଁ ଗୋପାଳ, ମୁଁ ଗୋଟିଏ ଏଇଠି ଏଇ ପାଖରେ ରହେ, ଆମର ଖାଇବା ପିଇବା ହେଉଥିଲା, ମୁଁ ନେଇକି ଯାଉଥିଲି ବଡ଼ଲା ଯେଉଁଟା ନେଇକି ଯାଉଥିଲି, ଆପଣ ଖାଇନାହାନ୍ତି ବୋଧେ, ଜଣାପଡ଼ୁଛି ଯାହା ଚାଲିପାରୁନାହାନ୍ତି। ନା ନା ମୁଁ ଖାଇନି। ନା ବସନ୍ତୁ, ଏ ଖାଦ୍ୟ ଆଣିଛି, ଭଲ ଖାଦ୍ୟ ଖାଆନ୍ତୁ, ପ୍ରସାଦ ଏଇଟା। ସେ ଖାଦ୍ୟର ଯେତେବେଳେ ବାସନା ଜାଣିଲେ, ସେ କହିଲେ ଇଏ ଆଉ ଭଗବାନ ନିଜେ ଆସିନାହାନ୍ତି ତ, ମନ ଭିତରେ ତାଙ୍କର ସନ୍ଦେହ ହେଲା, ତଥାପି ସେ ସନ୍ଦେହ ସାଙ୍ଗେ ସାଙ୍ଗେ ଚାଲିଗଲା। ଗୋପାଳ ପିଲାଟି ପଚାରିଲେ ଯେ ଆପଣଙ୍କର ତ ଅନ୍ଧ,
ଆପଣ କ'ଣ ଅଯୋଧ୍ୟା ଯିବେ, ମୁନ୍ନାମନ ଯିବେ କହୁଛନ୍ତି? ନା, ମୁଁ ନ ଦେଖେ, ଶ୍ୟାମ ସୁନ୍ଦର ମତ ଦେଖିବେ, ମୁଁ ନିଶ୍ଚୟ ବୃନ୍ଦାବନ ଯିବି। ଜଙ୍ଗଲ ରାସ୍ତା ବାଟବଣା ହେଇଯିବେ କାଳେ, କହିଲେ ନାହିଁ ବାଟବଣା ହେବନି, ମୁଁ ତୁମକୁ ହାତ ଧରି ନେଇଯିବି। ହାତ ଧରି ନେଇକରି କହିଲେ ମୋତେ ରାସ୍ତା ମେନ୍ ରାସ୍ତା ଉପରେ ଛାଡ଼ିଦେଲେ, ମୁଖ୍ୟ ରାସ୍ତା ଉପରେ ମୁଁ ଚାଲିଯିବି। ରାସ୍ତା ଉପରେ ହେଲା, ଏ ହାତ ଛାଡ଼ିକି ତାଙ୍କ ପାଖାପାଖି ଆସୁଥାନ୍ତି, ଆଗେ ଆଗେ ସେ ପିଲା ଏଇ ତାଙ୍କ ପଛେ ପଛେ ଚାଲୁଥାନ୍ତି ଶବ୍ଦ ବାରିକିରି। ତାପରେ ହାତକୁ ଧରି ପକାଇଲେ, ବିଲମଙ୍ଗଳ ଗୋପାଳଙ୍କ ହାତ ଧରି ପକାଇଲେ, ସେ ନିଜେ ଶ୍ରୀକୃଷ୍ଣ। କିନ୍ତୁ ତାଙ୍କୁ ଅନୁଭୂତ ହେଲା ଯେମିତି ସତେକି ଭଗବାନ ନିଜେ ଆସିଛନ୍ତି। ଏତିକି ଅନୁଭୂତି ହେଲା ମାତ୍ରେ ସେ ହାତ ଛଡ଼େଇ ନେଲେ, କହିଲେ ମୁଁ ପଛେ ପଛେ ଆସ, ହାତ ଧରିବା ବର୍ତ୍ତମାନ ଆଉ ଦରକାର ନାହିଁ। ସେତେବେଳେ ବିଲମଙ୍ଗଳ ଯାହା ବୁଲିଛନ୍ତି, କୋଡ଼ିଆରେ ଗୋଟେ ପଦ୍ୟ ହୋଇଛି, ହାତ ଛଡ଼ାଇଣ ଚାଲି ଯାଅ କୃଷ୍ଣ, ଜାଣି ମୋତେ ନିରିବଳ, ହୃଦୟରୁ ଯେବେ ବାହାରିଯିବ ହେ ତେବେ ଜାଣିବି ସବଳ। ହାତଟା ତୁମେ ଛଡ଼େଇ ଦେଲ, ଠିକ୍ ଅଛି, ମୁଁ ନିର୍ବଳ ଭାବିକିରି ଦେଖି ମୋ ହୃଦୟରୁ ଗଲେ ଚାଲି ଦେଖିବା, ତାହେଲେ ମୁଁ ଜାଣିବି ତୁମେ ପ୍ରକୃତିରେ ସବଳ। ହାତ ଧରିକି ନେଲେ, ଏଣେ ଚିନ୍ତାମଣି ବେଶିଆର ଯେଉଁ ହୃଦୟ ପରିବର୍ତ୍ତନ ହୋଇଥିଲା, ସେ ଠାକୁର ପୂଜା କରୁଥିଲା, ତା ପାଖରେ ଗୋଟେ ଚିତ୍ର ପ୍ରତିମା ରଖିଥିଲା ବିଲମଙ୍ଗଳଙ୍କର, ସେଥିରୁ ଦୁଇ ଟୋପା ରକ୍ତ ବାହାରିଥିଲା ଯେତେବେଳେ ଇଏ ଆଖି ଫୁଟେଇଥିଲେ, ସେ ଭାରି ବ୍ୟସ୍ତ ଥିଲା କ'ଣ ହେଲା କ'ଣ ନାହିଁ। ତାଙ୍କୁ ଖୋଜି ଖୋଜିକରି ସେ ବୃନ୍ଦାବନ ଯିବା ଶୁଣି ସେ ବି ବୃନ୍ଦାବନରେ ଯାଇ ପହଞ୍ଚିଲା। ପ୍ରକୃତରେ ସେମାନେ ଅଯୋଧ୍ୟାରେ ପହଞ୍ଚନ୍ତି, ତ ଅଯୋଧ୍ୟାରେ ବିଲମଙ୍ଗଳ ପହଞ୍ଚନ୍ତି ଏ ଚିନ୍ତାମଣି ପହଞ୍ଚିବା ପୂର୍ବରୁ। ସେତେବେଳେ ଭଗବାନ ଦେଖିଲେ, କହିଲେ ଇଏ ତ ରାମଚନ୍ଦ୍ରଙ୍କ ଭକ୍ତ ନୁହଁ, ଇଏ ଶ୍ରୀକୃଷ୍ଣଙ୍କ ଭକ୍ତ, ଇଏ ଶ୍ୟାମସୁନ୍ଦରରୁ ଖୋଜୁଛି। ତେଣୁ ଅଯୋଧ୍ୟାରେ ସେଇ ଅଯୋଧ୍ୟାରେ ରାମଚନ୍ଦ୍ର ତାଙ୍କର ବେଶ ପୋଷାକି ସବୁ ପରିବର୍ତ୍ତନ କରିଦେଲେ ଏବଂ କୃଷ୍ଣ ହୋଇଯାଇକରି ବଂଶୀ ଧରିକି ଠିଆ ହୋଇଗଲେ। ଯେତେବେଳେ ଇଏ ଦେଖିକି ତାଙ୍କୁ କହୁଛନ୍ତି, ମୋର ତ ଦୃଷ୍ଟିଶକ୍ତି ନାହିଁ, ମୁଁ କେମିତି ତୁମକୁ ଦେଖିବି ପ୍ରଭୁ, ତୁମକୁ ଟିକେ ଦେଖିବାର ସୁଯୋଗ ମୋତେ ଦିଅ। ସାଙ୍ଗେ ସାଙ୍ଗେ ତାଙ୍କ ହାତ ବୁଲେଇଦେଲେ ଶ୍ରୀକୃଷ୍ଣ, ଏବଂ ତାଙ୍କର ଦୃଷ୍ଟିଶକ୍ତି ଫେରିଆସିଲା। ଶ୍ରୀକୃଷ୍ଣଙ୍କର ସୁନ୍ଦର ବିଗ୍ରହ ଦେଖି ସେ ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆଉ ଆଖି ପିଛାଡ଼ି ପାରିଲେନି, ସେମିତି ଯାଇଥାନ୍ତି, ଅନ୍ୟ କୁଆଡ଼େ ମନ ତାଙ୍କର ଗଲାନି। ଯାହାକୁ କୁହନ୍ତି ଭକ୍ତ, ଭାବନାରେ ନିମଗ୍ନ, ଈଶ୍ୱରଙ୍କର ସତ୍ତା ଭିତରେ ଅନୁଭବ କରୁଛନ୍ତି ଏବଂ ଜାଗା ଛାଡ଼ିକି ଯିବାକୁ ଆଉ ଇଚ୍ଛା ନାହିଁ। ଏଣେ ଚିନ୍ତାମଣି ବେଶିଆ ଯାଇକରି ବୃନ୍ଦାବନରେ ତାଙ୍କୁ ନ ପାଇ ଅଯୋଧ୍ୟାରେ ଆସି ପହଞ୍ଚିଲେ, ଏବଂ ସେଠି ସେ ବି ଶ୍ୟାମସୁନ୍ଦରଙ୍କ ଦର୍ଶନ ପାଇଲେ। ଦର୍ଶନ କେମିତି ପାଇଲେ ନା, ସେ ଯେତେବେଳେ ଚିନ୍ତାମଣି କି ବିଲମଙ୍ଗଳ ଦେଖିଲେ, କହିଲେ ତୁମେ ବସ, ମୁଁ ତୁମ ପାଇଁ ଖାଇବାକୁ ଆଣୁଛି। ସେ ଗୋଟେ କ୍ଷୀରି ଗୋଟେ ପାତ୍ରରେ ଆଣିଦେଲେ, ସେ କ୍ଷୀରି ଏତେ ସୁନ୍ଦର ବାସନା ଏବଂ ଏଭଳି ସ୍ୱାଦ ଯେ ଚିନ୍ତାମଣି ବେଶିଆ ପଚାରିଲା, ଏ କ'ଣ କେଉଁଠୁ ଆଣିଲାକୁ? ନା, ଭଗବାନ ଦିଅନ୍ତି ମୋତେ ସବୁଦିନ ଖାଇବାକୁ, ଏଠି ପ୍ଲେଟ୍ରେ ଥୁଆ ହେ, ମୁଁ ଆଣି ଖାଏ, ତୁମେ ନିଅ ଖାଅ। ନା ନା, ମୁଁ ଖାଇବିନି, ଭଗବାନ ତୁମକୁ ଦେଉଛି, ମୋତେ ନ ଦେଲେ ମୁଁ କାହିଁ ଖାଇବି? ଏତେବେଳେ ଭଗବାନ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ଲକ୍ଷ୍ମୀକି, ଯେ ତୁମେ ଯାଅ, କ୍ଷୀରି ନେଇକି ତାକୁ ଦିଅ, ଚିନ୍ତାମଣିକି ଦିଅ, ସେ ବି ମୋର ଭକ୍ତ। ନା, ସେ ତ ତୁମକୁ ଡାକୁଛି, ମୁଁ କାହିଁ ଯିବି? ଯଦି ଯିବା, ଦୁଇ ଜଣ ଯାଏ ଯିବା। ଦୁଇ ଜଣ ଯାକ ଆସି ସ୍ୱରୂପରେ ଦର୍ଶନ ଦେଲେ ଚିନ୍ତାମଣି ଆଉ ବିଲମଙ୍ଗଳକୁ। କି ଭାଗ୍ୟ ଦେଖନ୍ତୁ, ବେଶ୍ୟାଶକ୍ତ ବିଲମଙ୍ଗଳ ଏବଂ ବେଶ୍ୟା ଯିଏ ଥିଲା ଚିନ୍ତାମଣି, ଉଭୟ ରାଧାକୃଷ୍ଣଙ୍କ ଦର୍ଶନ ପାଇଲେ। ଆଉ ସେ ଦର୍ଶନରୁ ସେ ତାଙ୍କର ଆଖି ବୁଲେଇ ପାରିଲେନି, ମୁହଁ ବୁଲେଇ ପାରିଲେନି କୁଆଡ଼େ। ତେଣୁ ଇଏ ହେଲା ଚିନ୍ତାମଣି ବେଶ୍ୟା ଆଉ ବେଶ୍ୟାଶକ୍ତ ବିଲମଙ୍ଗଳଙ୍କ କାରବାର ଚରିତ୍ର। ଭଗବାନ ଥରେ ଯାହାକୁ ନେଇଛନ୍ତି, ସେ ଯେତେ ପରୀକ୍ଷା କରନ୍ତୁ, ସେ ସବୁବେଳେ ଚେଷ୍ଟା କରିବେ ତାକୁ ପୁଣି କେମିତି ବାଟକୁ ଘିନି ଆସିବେ। କେତେକ ଶାସ୍ତ୍ରରେ ଲେଖା ଅଛି ଯେ ପୂର୍ବ ଜନ୍ମରେ ଚିନ୍ତାମଣି ବେଶ୍ୟା ଜଣେ ରାଜାଙ୍କ ଝିଅ ଥିଲା, ପତି ଅଲିଆରେ ବଢ଼ୁଥିଲା, ଏକମାତ୍ର ଝିଅ, ସେ ଅଳ୍ପ ବୟସରେ ମରିଗଲା ଛୋଟ ପିଲାବେଳେ। ରାଜା ବହୁତ ଦୁଃଖୀ ହେଲେ, କିନ୍ତୁ ବହୁ ସୁନାଗଣା ତାକୁ ପିନ୍ଧେଇକିରି, ଶାଢ଼ୀ ଫାଡ଼ି ସୁନାଗଣା ପିନ୍ଧେଇକି ତାକୁ ନେଇ ପୋତିଦେଲେ। ଜଣେ ସାଧୁ ଯିଏ ଅନ୍ୟ ସାଧୁମାନଙ୍କୁ ଖାଇବାକୁ ଦିଅନ୍ତି ସବୁଦିନେ ଭିକ୍ଷା କରିକି ଆଣିକି, ସେ ଦେଖିଲେ ଏଇଟାକୁ, ସେ ଭାବିଲେ ଯଦି କାଢ଼ିଦେବି ସବୁଠିକି, ମୁଁ ଗୁଡ଼ାଏ ସୁନାଗଣା ପାଇବି, ମୋର ଗୁଡ଼ାଏ ସାଧୁ ବହୁତ ଦିନ ପର୍ଯ୍ୟନ୍ତ ଖାଇବେ। କିନ୍ତୁ ଯେତେବେଳେ ଖୋଳିବାକୁ ଗଲେ, ସେ ଝିଅ ଭିତରୁ ଯେଉଁ କହିଲା, ଶୂନ୍ୟବାଣୀ ହେଲା ଭଳି ଆଙ୍କୁ ଲାଗିଲା ଯେ ତୁମକୁ ଖରାପ ଲାଗୁନି ଯେ ତୁମେ ଗୋଟେ ପୋତା ହେଇଥିବା ଝିଅକୁ କାଢ଼ୁଛ, ଶବଟାକୁ କାଢ଼ୁଛ ଗହଣା ଲୋଭରେ? ନା, ମୋର ଗହଣା ଲୋଭ ନାହିଁ, ମୁଁ ସାଧୁମାନଙ୍କୁ ଖାଇବାକୁ ଦେଉଛି, ସେଥିପାଇଁ ମୋର ପଇସା ଦରକାର। ନା, ତାହେଲେ ତୁମେ ଯାଅ,
ରାଜାଙ୍କ ପାଖକୁ ଯାଉ, ମୋ ବାପାଙ୍କ ପାଖକୁ ଯାଉ। ସେଠି ମୁଁ ଯେଉଁ ଖଟରେ ଶୁଏ ତାର ମୁଣ୍ଡପଟ ଦୁଇଟା ଖୁରା ତଳେ ସୁନା ଇଟା ଦୁଇଟା ଅଛି, ତାକୁ ମାଗିକିରି ଆଣିବ। ମୁଁ କହିଛି କହିବ, ସେ ପଚାରିବେନି କେମିତି ମୁଁ କହିଲି କ'ଣ କଲି। ସେ ସତୁସତ ଯାଇକି ରାଜାଙ୍କଠୁ ସେ ସୁନା ଇଟା ଦେଇ ଆଣିଲେ। ବହୁତ ଦିନ ପରେ ତାଙ୍କର ସାଧୁମାନଙ୍କୁ ଖାଇବାକୁ ଦେବା ଚଳିଗଲା ସେ ପଇସାରେ, କିନ୍ତୁ ତଥାପି ନଖଡ଼ ପଡ଼ିଲା। ତ ଦେଖିଛନ୍ତି ସେ ସୁନା ଘଣା କ'ଣ ଅଛି, ପୁଣି ସେଠିକି ଗଲେ, ସେଇ ଖୋଳିକି ସେ ସୁନା ଘଣା ଟିକେ ଆଣିଲେ। ସେତେବେଳେ ଶୂନ୍ୟବାଣୀ ହେଲା, ରେ ମୂଢ଼ ପରାଧମ ଅଧମ, ତୋତେ ବାରମ୍ବାର କହିଲେ ମଧ୍ୟ ତୁ ଗୋଟେ ଶବ ଦେହରୁ ଘଣା କାଢ଼ିକି ନେଉଛୁ ନା। ମୁଁ ତ ନିଜ ପାଇଁ ଲୋଭରେ ନେଉନି କି ନିଜର ଜିନିଷ କରିବାକୁ ନେଉନି, ମୁଁ ନେଉଛି ସାଧୁମାନଙ୍କୁ ଖାଇବାକୁ ଦେବାକୁ ନା। ଦେଲେ ବି ତୁ ଆର ଜନ୍ମରେ ବେଶ୍ୟାସକ୍ତ ହେବୁ, ବ୍ରାହ୍ମଣ ଥିଲେ ବି ବେଶ୍ୟାସକ୍ତ ହେବୁ। ପୁଣି ଭଗବାନଙ୍କର ଆଶୀର୍ବାଦରେ ବହୁତ ଦିନ ପରେ ତୁ ପୁଣି ଭକ୍ତ ଶିରୋମଣି ହୋଇକରି ଶେଷ ଜୀବନ କାଟିବୁ। ଏକଥା ଶୁଣିକିରି, ଏଇ ଯେଉଁ ଇତିହାସ କଥା ଶୁଣିକିରି ବିଲ୍ୱମଙ୍ଗଳ ପଚାରୁଛନ୍ତି ଚିନ୍ତାମଣିକି, ଯଦି ପୂର୍ବଜନ୍ମରେ ଏହା କଥା ଥିଲା ଏବଂ ମୁଁ ଅଭିଶାପ ପାଇଥିଲି, ତୁମେ ତ ଛୋଟ ଝିଅଟିଏ ଥିଲ ଯାଇ ପୋତା ହୋଇଥିଲ, ତୁମେ ତ କିଛି ଅନୀତିକର କାର୍ଯ୍ୟ କରୁନ, ତୁମେ କାହିଁକି ବେଶିଆ ହେଲ ନା ତୁମ ଭଳି ଭ୍ରଷ୍ଟ ସାଧୁଙ୍କ କରସ୍ପର୍ଶରେ ମୁଁ ଅଭିଶପ୍ତ ହୋଇଗଲି। ଯେଉଁ ଲୋକ ଶବ ଦେହରୁ ଗହଣା କାଢ଼ିବାକୁ ଯେଭଳି ଇଚ୍ଛା ଥାଉ, ଯେଭଳି ମନ ଥାଉ, ଖୋଳିକିରି ଶବ ଦେହରୁ ଯେଉଁ ଲୋକ ଗହଣା କାଢ଼େ ସେ ଭ୍ରଷ୍ଟ ସାଧୁ, ସେ ସାଧୁ ନୁହଁ। ତେଣୁ ତୁମକୁ ତୁମର ସ୍ପର୍ଶ ପାଇକରି ମୁଁ ଅଭିଶପ୍ତ ହୋଇଗଲି, ମୁଁ ବେଶିଆ ହେଲି। ଏଇ ହେଲା ବିଲ୍ୱମଙ୍ଗଳ ଆଉ ଚିନ୍ତାମଣି ବେଶିଆର କାହାଣୀ। ଦାଢ଼ିତା ଭକ୍ତିରେ, ଭାଗବତ ଦାଢ଼ିତା ଭକ୍ତିରେ ଏସବୁ ଜିନିଷ ଅଛି। ଏହାର ସାରମର୍ମ ହେଉଛି ଗୋଟିଏ, ଯେତେବେଳେ ସେ ଛୁଞ୍ଚିରେ ଫୁଟେଇଛନ୍ତି ଆଖିକି, ସେ ଭଗବାନଙ୍କୁ କହିକିରି ଫୁଟେଇଛନ୍ତି। ଆପଣମାନେ ଗୀତାରେ ପଢ଼ିଥିବେ ନବମ ଅଧ୍ୟାୟରେ 27 ନମ୍ବର ଶ୍ଳୋକ, ଭଗବାନ କହିଛନ୍ତି, ଯତ୍ କରୋସି ଯଦସ୍ ନାସି ଯଜୁ ହୋସି ଯଦାସି ଦତ୍ ଯତ୍ ବସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣ। ଯାହା କରୁଛ, ଯାହା ଖାଉଛ, ଯାହା ଯଜ୍ଞ କରୁଛ, ଯାହା ଦାନ ଦେଉଛ ଏବଂ ଯେଭଳି ତପ କରୁଛ, ଏସବୁ ମୋତେ ଅର୍ପଣ କରିଦେବ, କରିଦିଅ, ତାହେଲେ ତୁମେ ଆଉ ବାଟକୁ ମୋଟେ ଯିବନି। ଏ ଯେହେତୁ ଯେତେବେଳେ ଯାହା କରିଛନ୍ତି ତାଙ୍କ ହୃଦୟ ମନ୍ଦିରରେ ଥିବା ଶ୍ରୀକୃଷ୍ଣଙ୍କୁ ଜଣାଇଛନ୍ତି, ତେଣୁ ଶ୍ରୀକୃଷ୍ଣ ସଦାବେଳେ ବି, ତେଣୁ ଆମେ ଯେତେବେଳେ ଗୋଟେ ଭଲ କାମ କରୁଛେ, ପୁଣ୍ୟ କାମ କରୁଛେ ଏବଂ ତାପରେ ପୁଣି ପାପ କରୁଛେ, ପୁଣି ତାପରେ ପୁଣ୍ୟ କରୁଛେ, ଥରେ ଯଦି ଭାବନା ଆମର ଆସିଗଲା ଈଶ୍ୱରଙ୍କ ପ୍ରତି, ଭଗବାନ ଆମକୁ ଅକର୍ମ କଲାବେଳେ କେମିତି ସାହାଯ୍ୟ କରିବେ, ଯେମିତିକି ଆମେ ପୁଣି ତାଙ୍କ ପଦ ଅନୁସରଣ କରିବା। ଆଜି ପାଇଁ ଏତିକି, ନମସ୍କାର।